ମାତା ସରସ୍ୱତୀଙ୍କୁ ପୂଜା କଲେ ପ୍ରଥମରେ ଜ୍ଞାନ ବୁଦ୍ଧି କରେ। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବୁଦ୍ଧି ଏବଂ ଶିକ୍ଷାର ଦେବୀ। ତାଙ୍କୁ ପୂଜା କରିବା ଦ୍ୱାରା ସ୍ମୃତି, ଏକାଗ୍ରତା ଏବଂ ନିଷ୍ପତ୍ତି ନେବା କୌଶଳ ଉନ୍ନତି ହେବ ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟରେ, ଶିକ୍ଷା କ୍ଷେତ୍ରରେ ସଫଳତା ମିଳେ। ଛାତ୍ର ଏବଂ ବିଦ୍ୱାନମାନେ ଏକାଡେମିକ୍ ଉତ୍ସର୍ଗ, ଚିନ୍ତାଧାରାର ସ୍ୱଚ୍ଛତା ଏବଂ ବିଷୟଗୁଡ଼ିକର ଦକ୍ଷତା ପାଇଁ ତାଙ୍କ ଆଶୀର୍ବାଦ ଖୋଜନ୍ତି। ତୃତୀୟରେ, ସୃଜନଶୀଳତା ଏବଂ କଳାତ୍ମକ ଦକ୍ଷତା। ମାତା ସରସ୍ୱତୀଙ୍କୁ ପୂଜା କଲେ ସଙ୍ଗୀତଜ୍ଞ, ଲେଖକ, କବି ଏବଂ କଳାକାରମାନେ ନିଜ ନିଜ କ୍ଷେତ୍ରରେ ପ୍ରେରଣା, ସୃଜନଶୀଳତା ଏବଂ ଦକ୍ଷତା ପାଇଁ ସରସ୍ୱତୀଙ୍କୁ ପୂଜା କରନ୍ତି। ଚତୁର୍ଥରେ, ଯୋଗାଯୋଗ ବା ଦକ୍ଷତାକୁ ଉନ୍ନତ କରିଥାଏ। ମାତା ସରସ୍ୱତୀ ବକ୍ତବ୍ୟ ସହିତ ଜଡ଼ିତ ଅଟନ୍ତି। ବ୍ୟକ୍ତି ବିଶେଷଙ୍କୁ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବାର ଦକ୍ଷତାକୁ ଉନ୍ନତ କରିବାରେ ସାହାଯ୍ୟ କରନ୍ତି। ପଞ୍ଚମରେ, ଆଧ୍ୟାତ୍ମିକ ଅଭିବୃଦ୍ଧି ଏବଂ ଭିତର ଶାନ୍ତି। ମାତା ସରସ୍ୱତୀ ଶୁଦ୍ଧତା ଏବଂ ଜ୍ଞାନର ପ୍ରତିନିଧିତ୍ୱ କରନ୍ତି। ଭକ୍ତମାନଙ୍କୁ ସତ୍ୟ, ଆତ୍ମଶୃଙ୍ଖଳା ଏବଂ ଆଧ୍ୟାତ୍ମିକ ଜାଗରଣ ଦିଗରେ ମାର୍ଗଦର୍ଶନ କରନ୍ତି। ଷଷ୍ଠରେ, ଅଜ୍ଞାତ ଏବଂ ଦ୍ୱନ୍ଦ୍ୱ ଦୂର କରେ। ମାତା ସରସ୍ୱତୀଙ୍କୁ ପୂଜା କଲେ ଅନ୍ଧକାର ଏବଂ ଅଜ୍ଞାତକୁ ଦୂର କରିବା ପାଇଁ କୁହାଯାଏ, ଯାହା ଉତ୍ତମ ବୁଝାମଣା ଏବଂ ସଚେତନକୁ ନେଇଥାଏ। ସପ୍ତମରେ, ଏକ ସୁସଙ୍ଗତ ଏବଂ ସନ୍ତୁଳିତ ଜୀବନ ପାଇଁ ଆଶୀର୍ବାଦ। ମାତା ସରସ୍ୱତୀ ଏକ ସନ୍ତୁଳିତ ଏବଂ ଅର୍ଥପୂର୍ଣ୍ଣ ଜୀବନକୁ ଉତ୍ସାହିତ କରି ବସ୍ତୁ ସମ୍ପଦ ଉପରେ ଜ୍ଞାନକୁ ପ୍ରୋତ୍ସାହିତ କରେ। ମାତା ସରସ୍ୱତୀଙ୍କୁ ପୂଜା କରିବାର ସର୍ବୋତ୍ତମ ସମୟ ବସନ୍ତ ପଞ୍ଚମୀ ସବୁଠାରୁ ଶୁଭ ଦିନ ଅଟେ ଏବଂ ଗୁରୁବାର ମଧ୍ୟ ଅନୁକୂଳ ବିବେଚନା କରାଯାଏ। ମାତା ସରସ୍ୱତୀଙ୍କୁ ସକାଳେ ପୂଜା କରିବା ସବୁଠାରୁ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଏ।